ହ୍ୱାଇଟ୍ ହାଉସ୍ର କୌଣସି କର୍ମଚାରୀ କରୋନା ଭାଇରସରେ ଆକ୍ରାନ୍ତ ହେବା ଏହା ପ୍ରଥମ ଘଟଣା। ଶୁକ୍ରବାରଠାରୁ ଆମେରିକାର ଅଧିକାଂଶ ରାଜ୍ୟ ସରକାର ଘରେ ରହି କାମ କରିବାକୁ କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ତେଜରାତି ଔଷଧ ଦୋକାନଗୁଡ଼ିକ ଖୋଲା ରହିବ। ଏଠାରେ ସୂଚାଇ ଦିଆଯାଇଛି ଯେ ଗତ ସପ୍ତାହରେ ରାଷ୍ଟ୍ରପତି ଟ୍ରମ୍ପ ମଧ୍ୟ ନିଜ ସ୍ୱାବ୍ ରିପୋର୍ଟ ପରୀକ୍ଷା କରିଥିଲେ, ଯାହାକି ନେଗେଟିଭ୍ ବାହାରିଥିଲା। କାରଣ ସେ ଯେଉଁ ରାତ୍ର ଭୋଜନରେ ବ୍ରାଜିଲୀୟ ପ୍ରତିନିଧି ଦଳର ସଦସ୍ୟମାନଙ୍କୁ ଡାକିଥିଲେ, ସେମାନଙ୍କ ମଧ୍ୟରୁ ଜଣେ କରୋନା ଭାଇରସରେ ଆକ୍ରାନ୍ତ ବୋଲି ପରେ ଜଣାପଡ଼ିଥିଲା।